ଚଳ ଚଞ୍ଚଳ ମନ ଗୋଟିଏ ଆୟତ କରିବା ପାଇଁ କ'ଣ ଗୋଟିଏ ପଦ ଗାଅ ତାପରେ ଦେଖିବା ପୁରା ଭଙ୍ଗାଲି ହଉ ଭଙ୍ଗା ଟିଣ ମାରିକି ତୋ ଗୁଲୁ ଗୁଲା ଖସେଇ ଦେବି ଯା ଯା ଲୋ ମତେ ସାରେ ମତେ କହୁଛି ଚୋବା ଚୋବି କରିଦବ କଣ ମୂଳା ନା ଗାଜର ହେଇଛି ସମସ୍ତେ ବସି ଉପଭୋଗ କରୁଛନ୍ତି ଆଜି ନର୍ତ୍ତକୀର ନୃତ୍ୟ ସେ କାହାକୁ ତ କହନି ତୋତେ କାହିଁକି କହୁ ତାଙ୍କର ନାହିଁ କାହାରି ତାଙ୍କର କାହାରି ନାହିଁ ମୋର ଏକୁଟିଆ ଅଛି ତମର କଣ ଅଛି ମୋର ମନ ଅଛି ମନ ଗୀତର ମନ ଶୁଣିବ ମାଥରେ ନାହିଁ ବାବା ମେସିନରୀ ବିଶ୍ରାମ ପାଇଁ ସଙ୍ଗୀତ କାଲି କଣ୍ଡେ ଗାଇବା ପାଇଁ ସେ ତ ଗାଉଛି ଆମେ ସମସ୍ତେ ତାର ନୃତ୍ୟକୁ ଉପଭୋଗ କରୁଛନ୍ତି ଆପଣ ଏଠାରେ ଯୋଉ ନୃତ୍ୟଟି କରୁଛନ୍ତି ଏଟା କେଉଁ ନୃତ୍ୟ ପଦିଆ ନୃତ୍ୟ ବାପା ଚକା ଫାଟିଯିବ ଫେରିକି ବସି ପଡେ ଏଇଟା କଣ ମୁଁ ବସିକି ପାଟି କରିଛି ପାଳି ଧରୁଛି ସେ ତ ନାଟ କରିବ ସେଟା ଝିଅ ପିଲାଟା ମୁଁ ଗୋଟେ ପୁଅ ପିଲାଟା ଟୋକାଳିଆ ଲୋକ ମୋ ମୁହଁରେ ହେଇଛି ତମେ କଣ ସମ୍ଭାଳିବ କହିଲ ତମେ ସମ୍ଭାଳିବ କି ତମ ମୁହଁରେ ଗୋଟେ ଝିଅଟା ହିଁ ଦେଇତେ କହିଲ ଯୁବକ ବନ୍ଧୁ ମାନଙ୍କ ନିକଟରୁ ଟଙ୍କାକୁ ଭିଡ଼ିବାକୁ ଚେଷ୍ଟା କରୁଛି କୋଉଠିକି ସେ ମଞ୍ଚ ରହିବ ଦେହ ଯଦି ତାକୁ ଗଣ ଦର୍ଶନ କରିଦେବେ ମୋତେ
ଗୋଟେ ପଟେ ଅଛି ଗୋଟେ ପଟେ ନାହିଁ ବୁଝି ପାରିଲିନି ଗୋଟେ ଦିନରେ କାମ ଦବ ଗୋଟେ ରାତିରେ କାମ ଦବ ଆରେ କୋଳାଗାର ଏଇଟା ଦିନ ନା ରାତି ଏଇଟା ରାତି ରାତି ତ ରାତିରେ ହ୍ୱାଇଟ ମାନେ ରାଇଟ ସାଇଡ ହଁ ହଁ କାମ ଦବ ଏଇଟା ମୃତଙ୍କରେ ମୁଁ ଭାବିଲି ଏଇଟା ପେଟୁଟା ଘର ବୁଲିକି ତଳେ ଏଇଟା କଣ ଏଇଟା ଭିଡିଓ କ୍ୟାମେରା ମାନେ ସିସିଟିଭି ସିସିଟିଭି ଇଏ କୋପଟେ ଲୁଚିକି ପଳେଇବ ଏଥର ସେ କାଟିବ ବାପା ତୁ ଏଇ କାମଟି ଯଦି ଗାଁରେ କରନ୍ତୁ ଭଲ ହୁଅନ୍ତା ଲୋକମାନେ ଉପର କରନ୍ତୁ ଏଇ ଗାଁରେ ବର୍ତ୍ତମାନ ମୋବାଇଲ ଚୋର ବହୁତ ମୋବାଇଲ ବହୁତ ଚୋରି ହଉଛି ମତେ କହିଲନି ମୁଁ ରାତି ଯାକ ସିସି କ୍ୟାମେରା ଲଗାନ୍ତି ଓ ମହୁମାଛି ଗାଁରେ ବହୁତ ମହୁମାଛି ଆମ ଦଳରେ ବି ନାଲି ଆମ୍ବ ଅଛି ପିଲାମାନେ କହିବେ ଆମ ଦଳରେ ନାଲି ଆମ୍ବ କିଏ କିଏ ଦେଖି କହିଲ ଆମ ଦଳରେ ନାଲି ଆମ୍ବ କିଏ ହଁ ବନ୍ଧୁ ତାହେଲେ ମୁଁ ତମ ଭିତରେ ନାଲି ଆମ୍ବ ତାହେଲେ ମୋତେ ଖାଅ ନାଇଁ ଖାଇବାକୁ କଣ ହବ ରା କଞ୍ଚାଟା ପାକଳ ହେଇନି ଏ ନୂଆ ଦୁନିଆ ବହି ପାଟି ସେ ନା କାହାର ପାଇଛା ନାହିଁ ଯନ୍ତ୍ର ପଡିଗଲା ଏଭଳିଆ ଦାମିକିଆ ଜିନିଷ ଏଭଳିଆ ଯନ୍ତ୍ର ତମେ ପାଇବ ସାର ମତେ ମିସ୍ କଲ ଫୋନ ନମ୍ବର ଟା ଅଛି ସେ ବହି ତା ନମ୍ବର ଡବଲ ନାଇନ ଡବଲ ଟୁ ଯେତେବେଳେ କରିବ ସେତେବେଳେ ଆଇ ନୂଆ ଦୁନିଆ କହିବାକୁ ସିନା କାହାର ପାଇଲା
ଲାଗି ଆଜି ମଠରେ ରହିଲି ମାତାଜୀ ହୋଇ ନାରାୟଣ ପୂଜା ଟିକେ ହବ ଗହମ ଗଣ୍ଡେ ମୋର ଅଛି ଶୁଖେଇକି ଧୋଇ କରି ରଖିଛି ଏ ଗହମ ଗଣ୍ଡା କପେ ସିଦେଲେ ମୁଁ ଟିକେ ଶିରିଣୀ ପ୍ରସାଦ କରିବି ପକା ଉପର ପଟେ ତଳ ପଟେ ଟିଣ ରଖ ରଜ କାହି ଆସିଲାଣି କୁଆଡେ ଶିଳରେ ବଟାବଟି ହବ ନି ତ ବିଧି ଗଣ୍ଡେ ଆସି ତାକୁ ଟିକେ ରାଜି କରିବି ପକେଇବି ବାହାରିଲା ତଳ ପଟେ ସରିଲା ତ ବୁଝୁନ ଏ ସୋରିଷ ଗୋଟେ ଅଛି ତାକୁ ପେଶି ଦିଅ ଦିଅ ସୋରିଷ ପେଶା ହୁଏ ସୋରିଷ ପେଶା ହୁଏ ଗ୍ରାଇଣ୍ଡିଙ୍ଗ ଦିଅ ଗ୍ରାଇଣ୍ଡିଙ୍ଗ କରିଦିଅ ଏଠି ଶୁଣ ମୋ ସ୍ତ୍ରୀଟା ବଡ ଭୟ କାତରା ଲୋକ କାହିଁକି ଶୁଣ ସେ ଲଙ୍କା ମୁଁ ଦେଖିଲେ ଭୟ କରେ ତେଣୁ ପାଞ୍ଚ କିଲେ ଲଙ୍କା ଦେଇଛି ମୁଁ ଭର୍ତ୍ତି କରିଦେଉଛି ଆଗ ଟିକେ ପେଶି ଦିଅ ସବୁ ତ ଗ୍ରାଇଣ୍ଡିଙ୍ଗ କରି ଏଇଟା କାହିଁକି ପୋଡିଲା ଏଇଟା ରାଗୁଆ ରଙ୍କାଟା ରଙ୍ଗୁଣିଆ ରଙ୍କାଟା ପୋଡିଲା ମାରିକୁ ଗୋଟେ ଚଟଳି ଥିଲି ତୁ ସାରେ ବାଳୁଛି ପୁଣି ବାଳିଲା